ଭାରତର ସବୁଠାରୁ ଯୋଗ୍ୟ ବ୍ୟକ୍ତି ଏକାସାଙ୍ଗରେ ହାସଲ କରିଥିଲେ 20ଟି ଡିଗ୍ରୀ ଲିମ୍କା ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ ବ୍ୟକ୍ତି ଜଣେ କିନ୍ତୁ ସଫଳତା ଅନେକ ପଢ଼ିବାର ଇଚ୍ଛାଶକ୍ତି ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ ସେ ଏକାଧାରରେ ଜଣେ ଡାକ୍ତର ଆଇପିଏସ୍ ଆଇଏଏସ୍ ଆଇନଜୀବୀ ଏମ୍ବିଏ ବିଧାୟକ ପିଏଚ୍ଡି ଅଭିନେତା ଚିତ୍ରକାର ଏବଂ ଫଟୋଗ୍ରାଫର ପରି 20ଟି ଡିଗ୍ରୀ ହାସଲ କରିଛନ୍ତି ତେବେ ଆମେ କହୁଛୁ ସେହି ମହାନ ଓ ଜ୍ଞାନୀ ବ୍ୟକ୍ତିଙ୍କ କଥା ଯିଏ ଏକାସାଙ୍ଗରେ ହାସଲ କରିଥିଲେ 20ଟି ଡିଗ୍ରୀ ସେ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଶ୍ରୀକାନ୍ତ ଜିଚକର ଯିଏକି ଭାରତର ସବୁଠାରୁ ଯୋଗ୍ୟ ବ୍ୟକ୍ତି ଭାବେ ମାନ୍ୟତା ପାଇଛନ୍ତି କାରଣ ସେ ଏକମାତ୍ର ବ୍ୟକ୍ତି ଯିଏକି 20ଟି ପ୍ରମୁଖ ଡିଗ୍ରୀ ହାସଲ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଯୁବ ବୟସରେ ଲୋକମାନେ ପାଠ ପଢ଼ିବା ପାଇଁ କଷ୍ଟ ବୋଲି ମନେ କରନ୍ତି କିନ୍ତୁ ଡାକ୍ତର ଶ୍ରୀକାନ୍ତ ଜିଚକର ସେ ସମୟରେ ମୋବାଇଲ ଇଣ୍ଟରନେଟ୍ କିମ୍ବା ଏପରିକି କମ୍ପ୍ୟୁଟର ଶିକ୍ଷାର କୌଣସି ସୁବିଧା ନଥାଇ ମଧ୍ୟ ପାଇଥିଲେ 20ଟି ଡିଗ୍ରୀର ସଫଳତା ତେବେ ସେହି ମହାନ ବିଦ୍ୱାନ ବ୍ୟକ୍ତି ଆମ ଗହଣରେ ନାହାନ୍ତି ସତ କିନ୍ତୁ ଆଜିର ଯୁବ ସମାଜ ପାଇଁ ସେ ହେଉଛନ୍ତି ଏକ ପ୍ରେରଣା ଡାକ୍ତର ଶ୍ରୀକାନ୍ତ ଜିଚକର ସ୍ୱାଧୀନତାର 7 ବର୍ଷ ପରେ 14 ସେପ୍ଟେମ୍ବର 1954 ମହାରାଷ୍ଟ୍ରର ନାଗପୁର ଜିଲ୍ଲାର କାଟୋଲ ନିକଟ ଅଜଗାଓଁର ଏକ ଧନୀ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ପୁସ୍ତକ ପ୍ରତି ତାଙ୍କର ଆଗ୍ରହ ଏତେ ରହିଥିଲା ଯେ ତାଙ୍କ ବ୍ୟକ୍ତିଗତ ଲାଇବ୍ରେରୀରେ ପ୍ରାୟ 52,000 ପୁସ୍ତକ ସେ ରଖିଥିଲେ 1980 ଶ୍ରୀକାନ୍ତ ଜଣେ ବିଧାୟକ ହୋଇଥିଲେ ଏବଂ ବିଧାନସଭାରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ସେତେବେଳେ ମାତ୍ର ତାଙ୍କୁ 25 ବର୍ଷ ବୟସ ହୋଇଥିଲା ତେଣୁ ସେ ସର୍ବକନିଷ୍ଠ ବିଧାୟକ ଭାବେ ମଧ୍ୟ ପରିଚିତ ସେ ସାରା ଦେଶ ଭ୍ରମଣ କରି ନିଜର ଜ୍ଞାନ ବାଣ୍ଟିବା ସହ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ସମ୍ବନ୍ଧୀୟ ବିଷୟରେ ଲୋକଙ୍କୁ ଅବଗତ କରାଉଥିଲେ ଯାହାକି ତାଙ୍କ ମହାନତାକୁ ଦର୍ଶାଇଥିଲା କାରଣ ତାଙ୍କର ଉତ୍ସାହ ରହିଥିଲା ଜ୍ଞାନ ହାସଲ କରିବା ଓ ବାଣ୍ଟିବା ଉପରେ ତେବେ 2004 ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା କିନ୍ତୁ ଏବେ ବି ଲୋକେ ତାଙ୍କୁ ମନେ ରଖୁଛନ୍ତି ଜଣେ ଜ୍ଞାନୀ ଓ ବିଦ୍ୱାନ ବ୍ୟକ୍ତି ଭାବରେ ଯାହାଙ୍କୁ ଆମେ ଭାରତର ଯୋଗ୍ୟ ବ୍ୟକ୍ତି ଭାବେ ଚିହ୍ନିଥାଉ ବ୍ୟୁରୋ ରିପୋର୍ଟ ରାଇଜିଂ ଓଡ଼ିଶା।